ABC ଲକ୍ଷ୍ମୀ ଟିଭି। ଓ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ଏ ঐ ଓ ଔ କ ଖ ଗ ଘ ଙ ଚ ଛ ବର୍ଗେଜ ଝ ନିୟ ଟ ଠ ଡ ଢ ମୂର୍ଧଣ ତ ଥ ଦ ଧ ଦନ୍ତନ ପ ଫ ବ ଭ ମ ଅନ୍ତସ୍ଥ ଜ ର ଳ ଐ ବ ତାଲବେଶ ମୁଦନେଶ ଦନ୍ତସ ହ ଝିଅ ୟ ଲ ଅନୁଷ୍କାର ବିସର୍ଗ ଚନ୍ଦ୍ରବିନ୍ଦୁ ଅରେ ଅରଟ ଅରଟ ଆରେ ଆତ ଆତ ହର୍ଷଇ ହର୍ଷଇରେ ଇଟା ଇଟା ଦୀର୍ଘଇ ଦୀର୍ଘଇରେ ଇସ ଇସ ହର୍ଷଉ ହର୍ଷଉରେ ଉଇ ଉଇ
ଦୀର୍ଘଉରେ ଉଣା ଉଣା। ରୁରେ ଋଷି ଋଷି। ଏରେ ଏକ ଏକ। ଐରେ ଐରାବତ ଐରାବତ। ଅରେ ଉଟ ଉଟ। ଔରେ ଔଷଧ ଔଷଧ। କରେ କମଳା କମଳା। ଖରେ ଖଟ ଖଟ। ଗରେ ଗଛ ଗଛ। ଘରେ ଘଡା ଘଡା। ଉଁରେ କିଛି ଶବ୍ଦ ନଥାଏ। ଚରେ ଚକ ଚକ। ଛରେ ଛତା ଛତା। ବର୍ଗେଜରେ ଜଟ ଜଟ। ଝରେ ଝରଣା ଝରଣା। ନିୟରେ ମଧ୍ୟ କିଛି ଶବ୍ଦ ନଥାଏ। ଟରେ ଟଙ୍କା ଟଙ୍କା। ଠରେ ଠକ ଠକ। ଡରେ ଡଙ୍ଗା ଡଙ୍ଗା। ଢରେ ଢମଳା ଢମଳା। ମୂର୍ଧଣ୍ୟରେ ପଣସ ପଣସ। ତରେ ତାରା ତାରା। ଥରେ ଥଳି ଥଳି। ଦରେ ଦରଜି ଦରଜି। ଧରେ ଧନୁ ଧନୁ। ଦନ୍ତନରେ ନଈ ନଈ। ପରେ ପଥର ପଥର। ଫରେ ଫଳ ଫଳ। ବରେ ବଗ ବଗ। ଭରେ ଭଜନ ଭଜନ। ମରେ ମକା ମକା। ଅନ୍ତସ୍ତଜରେ ଜ ରରେ ରଥ ରଥ। ଳରେ ନଳ ନଳ। ରେ ଟାୱାର ଟାୱାର। ତାଲବେଶରେ ଶଗଡ଼ ଗାଡ଼ି ଶଗଡ଼ ଗାଡ଼ି। ମୁନ୍ଦନେଶ୍ୱରରେ ଷଣ୍ଢ ଷଣ୍ଢ।
ଦନ୍ତ ସରେ ସୁପୁରୀ ସପୁରୀ। ହରେ ହଳ ହଳ। କ୍ଷରେ କ୍ଷେତ କ୍ଷେତ। ୟରେ ଗୟଳ ଗୟଳ। ଲରେ ଲତା ଲତା। ଅନୁଷ୍କାରେ ହଂସ ହଂସ। ବିସର୍ଗରେ ଦୁଃଖୀ ଦୁଃଖୀ। ଚନ୍ଦ୍ରବିନ୍ଦୁରେ ଭଉଁର ଭଉଁର। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ବାଇ ବାଇ।